ମୁଁ କହୁଛି ମୁଁ ଗୋଟେ ବୁଢ଼ାଟେ, ମୁଁ ଗୋଟେ ଯୁବକ ଭଳିଆ ଶକ୍ତି ପାଇକି ଆସିଥିଲେ। ଓ କି ଚମତ୍କାର, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଧନ୍ୟବାଦ ଦେବି ପ୍ରିୟଙ୍କା ଗାନ୍ଧୀ, ଧନ୍ୟବାଦ ଦେବି ଆମ ସଭାପତି ଖଗ୍ରେ, ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ। କି ସୁନ୍ଦର ଆରେଞ୍ଜମେଣ୍ଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। କଟାଉଟ ବାନର ପତାକାରେ ପୋତି ଦେଇଛି ସେ ରାୟପୁର ସହର ଅଧିବେଶନ, ସୁନ୍ଦର ଆରେଞ୍ଜମେଣ୍ଟ, ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ସବୁ ଏକ, ଖାଇବା ଏକ, ଉଠିବା ଏକ, ଭାଷଣ ଏକ। ବଢ଼ିଆ ଭାଷଣ ଦେଲେ ପ୍ରିୟଙ୍କା ଗାନ୍ଧୀ, ବଢ଼ିଆ ଭାଷଣ ଦେଲେ ରାହୁଲ ଗାନ୍ଧୀ, ବଢ଼ିଆ ଭାଷଣ ଦେଲେ ସୋନିଆ ଗାନ୍ଧୀ, ଏବଂ କହିଲେ ମୁଁ ଅବସର ଘୋଷଣା। ଆମେ କେଉଁ ତାଙ୍କୁ ଛାଡ଼ିବା, ଦୁର୍ଦିନର ମହିଳା ସିଏ, 25 ବର୍ଷ ଗୋଟେ ଦଳକୁ ବଞ୍ଚାଇଛନ୍ତି, ଏଡ଼େ ବଡ଼ ଦଳକୁ। ସୋନିଆ ଗାନ୍ଧୀ ତାଙ୍କ ଶରୀର ଥିଲା ପର୍ଯ୍ୟନ୍ତ ସେମିତି ସମ୍ମାନ ପାଇବେ ଯେମିତି ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ, ରାଜୀବ ଗାନ୍ଧୀ ପାଉଥିଲେ, ସେ ପରିବାର ସେୟା, ସେମିତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପାଉଛନ୍ତି, ପାଇବେ ସେ ପରିବାର। 2024ରେ ସାଧାରଣ ନିର୍ବାଚନ ଆସୁଛି, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ କ'ଣ ବାର୍ତ୍ତା? କାଲି ଯେଉଁ ବାର୍ତ୍ତା ନେଇ ଆମେ ଯାଇଛୁ, ସାରା ଇଣ୍ଡିଆରୁ ଆସିଥିଲେ କନ୍ୟାକୁମାରୀରୁ, ଲାଷ୍ଟ ମିଟିଂ ଲକ୍ଷାଧିକ ଅଧିକା ଲୋକ, ଗୋଟେ ପ୍ରେରଣା ପାଇକି ସମସ୍ତେ ଆସିଛୁ। ମୁଁ କହୁଛି ମୁଁ ଗୋଟେ ବୁଢ଼ାଟେ, ମୁଁ ଗୋଟେ ଯୁବକ ଭଳିଆ ଶକ୍ତି ପାଇକି ଆସିଛି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଭାଷଣ ପରେ। କଂଗ୍ରେସର ମାଲିକ ହେଲେ ନେହେରୁ ପରିବାର, ଖଗ୍ରେଙ୍କ ଭାଷଣ ଶୁଣିଲୁ, ସବୁ ଶୁଣିଲୁ, ତାଙ୍କ ଦୁଇ ଜଣଙ୍କ ଭାଷଣ ପରେ ଆଉ କେହି ନାହାନ୍ତି ସେ ତଳେ। ଆମ ଲୋକ ଯେମିତି ଏମାନଙ୍କ ଭାଷଣ ଶୁଣୁଥାନ୍ତି, ପଳାଉଥାନ୍ତି ସମସ୍ତେ, ସମସ୍ତେ ଆମେ ବ୍ଲଡ଼ରେ ନେଇଯାଇଛୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପରିବାରକୁ, ପ୍ରିୟଙ୍କା ଗାନ୍ଧୀକୁ, କଂଗ୍ରେସକୁ, ଗୋଟେ ପରିବାର ଆମର ନେହେରୁ ପରିବାର। ଏଇ ଫିଲିଂ ନେଇକି, ସିଂହ ଭଳିଆ ଶକ୍ତି ନେଇକି ଆମେ ସବୁ ଫେରିଛୁ। ନା ସିଏ କାଲି ପରା ଘୋଷଣା କରିଦେଲେ ମୁଁ ଆଉ ସନ୍ନ୍ୟାସ ନେଉଛି, ସେ କରିସାରିଲେଣି। ହଁ ହଁ, ସେ ହିଟ୍ସ ଦେଲେ ଆଉ କ'ଣ କଲେ ମୁଁ ଖାଲି ନେବି, ତାମାନେ ମୁଁ ଅବହିତ ନେବାକୁ ଚାହୁଁଛି, ଲୋକଟା କହିଲାଣି ମାନେ ଆଉ କ'ଣ। ଏ ବୟସ ବେମାର, ତା ସତ୍ତ୍ୱେ ଏଡ଼େ ବଡ଼ ଭାରତ ବର୍ଷର କଂଗ୍ରେସ ଦଳକୁ ସେ ବଞ୍ଚେଇକି ରଖିଛି, ସେ କଥା କହିଲେ ହବ।